ନମସ୍କାର ବନ୍ଧୁ କ'ଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନିଅନ୍ତୁ କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼୍ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଜି ଆମର ବିଷୟବସ୍ତୁ ହେଉଛି ଗଙ୍ଗାଧର ମେହେର ଗଙ୍ଗାଧର ମେହେରଙ୍କ ଉପରେ ତାଙ୍କର କୃତି ତାଙ୍କର ଜୀବନୀ ଆମେ ଆଲୋଚନା କରିବା ତାଙ୍କର କାବ୍ୟ କବିତା আদি সমস্ত কথা বস্তু আমি এই ভিডিঅ'ৰে আলোচনা কৰিবা গংগাধৰ মেহেৰ অঠৰশ চৌষি অগষ্ট নৰে সম্বলপুৰ জিলাৰ বৰপালীঠে এক তন্তবায় পৰিবাৰ জন্মগ্ৰহণ কৰিলে তিত নাম শ্ৰী চৈতন্য মেহেৰ মাতি নাম চেৱতী দেৱী বৃত্তিৰে গংগাধৰ মেহৰ জনে অমিন বা জে জুডি মী তৰ জা জাতি হ'ব ভুলিয়া ଏବଂ ତାଙ୍କର ଦେହତ୍ୟାଗ ବା ପ୍ରଣୟ ହୋଇଥିଲା ଉଣେଇଶହ ଚବିଶ ଏପ୍ରିଲ ଚାରିରେ ଗଙ୍ଗାଧରଙ୍କ ସାହିତ୍ୟ କୃତିର ବିଶେଷତ୍ୱ କ'ଣ ବା ସେଥିରେ କ'ଣ ତାଙ୍କର ସମନ୍ୱୟ ଦେଖାଯାଏ ତାଙ୍କର ସମସ୍ତ ସାହିତ୍ୟ କୃତିରେ ଏକ ଅନ୍ତଃପ୍ରକୃତି ଓ ବହି ପ୍ରକୃତିର ସମନ୍ୱୟ ଦେଖାଯାଏ ପ୍ରକୃତି ବର୍ଣ୍ଣନାରେ ଗଙ୍ଗାଧରଙ୍କର ସ୍ୱକୀୟ ପରିକଳ୍ପନା ତାଙ୍କୁ ସ୍ୱଭାବ କବିର ଗୌରବ ପ୍ରଦାନ କରିଅଛି ଗଙ୍ଗାଧରଙ୍କର କୃତି ଆମେ ଆଲୋଚନା କରିବା ତ ଗଙ୍ଗାଧରଙ୍କର କୃତି ସେ କ'ଣ ସବୁ ରଚନା କରିଛନ୍ତି ତାଙ୍କର ରଚିତ ଗ୍ରନ୍ଥ ହେଉଛି ବା କାବ୍ୟ କବିତା ଆମେ ଏଥିରେ ଆଲୋଚନା କରିବା ତ ଚାଲନ୍ତୁ ସେ ଲେଖିଛନ୍ତି ରସରତ୍ନାକର ଏହା ଅଠରଶହ ପଞ୍ଚାଅଶୀରୁ ବୟାନବେ ମଧ୍ୟରେ ରଚିତ ହୋଇଅଛି ଇନ୍ଦୁମତୀ ଏହା ମୁଁ ଯେଉଁ ଏସବୁ କହୁଛି ଏହା ସମସ୍ତ କାବ୍ୟ ଇନ୍ଦୁମତୀ ଅଠରଶହ ତେୟାନବେରେ ରଚିତ ହୋଇଅଛି ଉତ୍କଳ ଲକ୍ଷ୍ମୀ ଏହା ମଧ୍ୟ ତାଙ୍କର ଏକ କାବ୍ୟ ଏହା ଅଠରଶହ ଚଉରାନବେରେ ରଚିତ କିଚକବଧ ଏହା ମଧ୍ୟ ତାଙ୍କର ଏକ କାବ୍ୟ ଏହା ମଧ୍ୟ ଉଣେଇଶହ ତିନିରେ ରଚିତ ଅଯୋଧ୍ୟା ଦୃଶ୍ୟ ଉଣେଇଶହ ଦଶରେ ପଦ୍ମିନୀ ଉଣେଇଶହ ଏଗାରରେ ତପସ୍ୱିନୀ ଉଣେଇଶହ ବାରରେ ପ୍ରଣ ପ୍ରଣୟ ବଲ୍ଲରୀ ଉଣେଇଶହ ପନ୍ଦରରେ ରଚିତ ହୋଇଅଛି ଯେଉଁ ସବୁ ନାମ ମୁଁ ପ୍ରଥମେ କହିଗଲି ଏ ସମସ୍ତ ହେଉଛି କବିଙ୍କର କାବ୍ୟ ତାଙ୍କର କବିତା ସଂକଳନ ଚାଲନ୍ତୁ ଦେଖିବା କବିତା ସଂକଳନ ହେଉଛି ଗଙ୍ଗାଧର ମେହେରଙ୍କର ଅର୍ଘ୍ୟ ଥାଳି ଉଣେଇଶହ ଉଣେଇଶ କବିତା କଲ୍ଲ ଉଣେଇଶହ ଏଗାର କବିତାମାଳା ଉଣେଇଶହ ତେଇଶି ଏହି ତିନୋଟି ତାଙ୍କର କବିତା ସଂକଳନ ଏବଂ ତାଙ୍କର କ୍ଷୁଦ୍ର ରଚନା ହେଉଛି ଗଙ୍ଗାଧର ମେହେରଙ୍କର ଓହଲ୍ୟା ସ୍ତବ ଅଠରଶହ ବୟାନବେ ମହିମା ଭାରତୀ ଭାବନା ଉଣେଇଶହ ତେଇଶରେ ଏହା ରଚିତ ହୋଇଅଛି ଗଙ୍ଗାଧର ମେହେରଙ୍କର କବିତା ଖଣ୍ଡ কতোটি কবিতা খণ্ডর সমষ্টি বিচার যেমি কৃষক কবিতা এর কবিতা খন্ড বা খন্ড কবিতার সমষ্টি এবং কুমার জন্মসব, ভক্তি উপহার কৃষক কবিতা গঙ্গাধর মেহর তাঁকর গদ্য রচনা চালু জাঁবিয়া আত্মজীবনী যেটা সে গঙ্গাধর মেহের রচনা করেছেন এ অসম্পূর্ণ অন্যান্য গদ্য রচনা হচ্ছে শ্রী নৃপরাজ সিংহ পুরাণ কবি ফকির মোহন স্বর্গীয় কাশীনাথ পণ্ডা ଏହାକି ପୃଥିବୀର ଶବ୍ଦ ରସରତ୍ନାକର କବିଙ୍କର ପ୍ରଥମ ରଚନା ବା ଏହା ତାଙ୍କର ପ୍ରାଥମିକ ସ୍ତରର ରଚନା ଅଟେ ଏହାର ଛାନ୍ଦ ସଂଖ୍ୟା ହେଉଛି ଆଠ ଏହା ଏକ ଖଣ୍ଡ କାବ୍ୟ ରସରତ୍ନାକରର ଆଦ୍ୟ ବର୍ଣ୍ଣ ଓ ପ୍ରାନ୍ତ ବର୍ଣ୍ଣର ରସରତ୍ନାକରର প্রতপাদর আরম্ভে ও প্রান্তরে র ব্যবহৃত হয়েছে যদি আদ্য বর্ণ প্রাণবর্ণ র যেত কে আমি নিশ্চিত ভাবে আপনি জাঁপার্থে যেমনি রীতি যুগের উপেদ্রভঞ্জকর কলা কৌতুকর আদ্য বর্ণ এবং প্রান্ত মানে প্রথম অক্ষর এবং শেষ অক্ষর সমস্ত পদর যেমি ব্যবহৃত হয়ে থাকে ক সেমি এ প্রয়োগ হয়েছে র ଗଙ୍ଗାଧରଙ୍କର ରଚିତ ବହୁ କାବ୍ୟ କବିତାର ବିଷୟବସ୍ତୁ ପୁରାଣରୁ ହିଁ ଗୃହୀତ ହୋଇଥାଏ ଯେମିତି ରସରତ୍ନାକର ମଧ୍ୟ ତାଙ୍କର ପୁରାଣରୁ ଗୃହୀତ ଏହାର କଥାବସ୍ତୁ ହେଉଛି ବାଣସୁର ନନ୍ଦିନୀ ଉଷା ସହିତ ଶ୍ରୀକୃଷ୍ଣଙ୍କର ପୌତ୍ର ଅନିରୁଦ୍ଧର ପ୍ରଣୟ ଓ ପରିଣୟ ହିଁ ଏହାର କଥାବସ୍ତୁ ଏହି ଉପାଖ୍ୟାନ ସଂସ୍କୃତ ମହାଭାରତ ଭାଗବତ ଓ ବିଷ୍ଣୁ ପୁରାଣରେ ମଧ୍ୟ ଅଛି ସେହି ସମସ୍ତ ପୁରାଣରୁ ହିଁ କଥାବସ୍ତୁ ସଂଗ୍ରହ କରି କବି ଏହା ରଚନା କରିଅଛନ୍ତି ଗଙ୍ଗାଧର ମେହେର ତାଙ୍କର କାବ୍ୟ ରସରତ୍ନାକରରେ ରୀତିଯୁଗ୍ୟ ବର୍ଣ୍ଣନା ଶୈଳୀକୁ ଅନୁସରଣ କରିଅଛନ୍ତି ତାଙ୍କର ପରବର୍ତ୍ତୀ କାବ୍ୟ ଅହଲ୍ୟା ସ୍ତବ ଏହା ତାଙ୍କର ଦ୍ୱିତୀୟ ରଚନା ଏହା ସଂସ୍କୃତ ଛନ୍ଦରେ ରଚିତ ଏହାର ବିଷୟବସ୍ତୁ ହେଉଛି ଅଭିସପ୍ତାହ ଅହଲ୍ୟାର ଶ୍ରୀରାମପଦଙ୍କଜଙ୍କ ଯେଉଁ ବନ୍ଦନା ଏହା ହିଁ ହେଉଛି ଏହାର ବିଷୟବସ୍ତୁ ରାମାୟଣ ଓ ବୈଦେଶିକ ବିଳାସର ବିଷୟବସ୍ତୁ ସମ୍ମୁଖରେ ରଖି କବି ଏହାକୁ রচনা করেছেন প্রাচীন অতি আকর্ষণ এই কাব্যর স্পষ্ট কাইকি না সে সমস্ত তাঁর কাব্যের প্রাচীন কথা হি উল্লেখ করছেন তেমন কবি তাঁর যে কৃতি রাচীন কিপর আকর্ষণ বা তাকে আমি আকর্ষিত করে প্রদান করে পাব তা মূল লক্ষ্য লাগে আলোচনা করেছেন গঙ্গাধর মেহের অহল্লাব যে কাব্যকে ରାଧାନାଥଙ୍କୁ ଅର୍ପଣ କରିଥିଲେ ଉପହାର ସ୍ୱରୂପ ଅଠରଶହ ବୟାନବେରେ ସେତେବେଳେ ଏହି ଗ୍ରନ୍ଥଟି ଶାର୍ଦ୍ଧୀ ବିକ୍ରିଡ଼ିତ ଛାନ୍ଦରେ ରଚିତ ହୋଇଥିଲା ରାଧାନାଥଙ୍କ ପରାମର୍ଶରେ ଅହଲ୍ୟା ସ୍ତବକୁ ଗଙ୍ଗାଧର ବଙ୍ଗଳାଶ୍ରୀ ରାଗରେ ପରିବର୍ତ୍ତନ କରିଥିଲେ ଇନ୍ଦୁମତୀ କାବ୍ୟ ଗଙ୍ଗାଧରଙ୍କର ସର୍ବପ୍ରଥମ ଆଧୁନିକ କାବ୍ୟ ଇନ୍ଦୁମତୀ କାବ୍ୟରେ কবি কাসঙ্ক যে রচিত রঘুবংশর অজ এবং ইন্দুমতী আখ্যান যম অষ্টম স্বর্গর অনুসরণের রচিত হয়েছিল তাহারি অনুসরণ করে মানে রঘুবংশর অনুসরণ করে পাঁচ রু আঠ স্বর্গ য অনুসরণ করি রচিত করেছেন ইন্দুমতী কাব্য দুই ভাগরে বিভক্ত পূর্ণার্ধ ଯାହା ସ୍ୱୟଂବର ସଭା ବର୍ଣ୍ଣିତ ହୋଇଅଛି ଉତ୍ତରାର୍ଦ୍ଧରେ ଇନ୍ଦୁମତୀର ଅକାଳ ବିୟୋଗ ବର୍ଣ୍ଣିତ ହୋଇଅଛି ଇନ୍ଦୁମତୀରେ ଅଯୋଧ୍ୟାର ରାଜା ରଘୁଙ୍କ ପୁତ୍ର ଅଜ ବିଦର୍ଭର ରାଜାଙ୍କ ଭଉଣୀ ଇନ୍ଦୁମତୀଙ୍କୁ ଲାଭ କରନ୍ତି ସ୍ଵୟମ୍ବର ସଭାରେ ଇନ୍ଦୁମତୀଙ୍କ ସହ ବୈବାହିକ ଜୀବନ ଅତିବାହିତ ହେବା ପରେ ନାରଦଙ୍କ ବୀଣାରୁ ଯେଉଁ ସ୍ଖଳିତ ହେଲା ପୁଷ୍ପମାଲ୍ୟ ତାହା ପଡ଼ି ଇନ୍ଦୁମତୀଙ୍କର ଅକାଳ ମୃତ୍ୟୁ ହୋଇଅଛି ସାପଗ୍ରସ୍ତ କିନ୍ନରୀ ଇନ୍ଦୁମତୀ ମୃତ୍ୟୁବରଣ ପରେ ବିରହରେ ଅଜ ଦେହତ୍ୟାଗ କରିଛନ୍ତି ଯେତେବେଳେ ହିନ୍ଦୁମତୀଙ୍କର ମୃତ୍ୟୁ ହୋଇଛି ତାଙ୍କ ବିରହରେ ଅଜଙ୍କର ଦେହତ୍ୟାଗ ହୋଇଛି ଏହା ହିଁ ହେଉଛି ଏଥିରେ କଥାବସ୍ତୁ କିଚକବୋଧ କାବ୍ୟଟି ସାତଟି ସ୍ୱର୍ଗରେ ସମ୍ପୂର୍ଣ୍ଣ ହୋଇଅଛି ଏହାର ବିଷୟବସ୍ତୁ ସାରଳା ମହାଭାରତର ବିରାଟ ପର୍ବରୁ ସଂଗୃହୀତ ହୋଇଅଛି ଯେପରି କିଚକବୋଧର ଚରିତ୍ରରୁ ଆପଣ ଜାଣିପାରୁଥିବେ ପାଞ୍ଚ ପାଣ୍ଡବ ଅଛନ୍ତି ବିରାଟ ରାଜାଙ୍କ ରାଣୀ ଯେଉଁ ସୁଦେଶନା କିଚକ ତପସ୍ୱିନୀ ଗଙ୍ଗାଧରଙ୍କର ସର୍ବଶ୍ରେଷ୍ଠ କୃତି ଏଥିରେ ସୀତାଙ୍କର ଆଦର୍ଶର ଯେଉଁ ଜୟଯାତ୍ରା ଏହାର ହେଉଛି ପୃଷ୍ଠଭୂମି କଥାବସ୍ତୁ ହେଉଛି କ'ଣ ନା ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ସୀତାଙ୍କର ବାଲ୍ମିକି ଆଶ୍ରମରେ କାଳଯାପନ ହେଉଛି ଏହାର କଥାବସ୍ତୁ ଏହା କରୁଣ ରସାତ୍ମକ ଗଙ୍ଗାଧର ରାମାୟଣର ଉତ୍ତରାକାଣ୍ଡର ଅନୁସରଣରୁ ଅନୁସରଣ କରି ଏହାକୁ ରଚନା କରିଛନ୍ତି ଏହାର କଥାବସ୍ତୁରୁ ଜଣାଯାଏ ଯେ ଆମର ଗଙ୍ଗାଧର ମେହେର ରଘୁବଂଶ ଉତ୍ତର ରାମଚରିତ ଦାଣ୍ଡିରାମାୟଣ ଦ୍ୱାରା ପ୍ରଭାବିତ ହୋଇଅଛନ୍ତି ତପସ୍ୱିନୀ ଏଗାରଟି ସ୍ୱର୍ଗବିଶିଷ୍ଟ ଏକ କାବ୍ୟ ଏହି ସମସ୍ତ କୃତି ଆଲୋଚନାରୁ ଜାଣିପାରୁଥିବେ ଯେ ଗଙ୍ଗାଧର ସାହିତ୍ୟର আদ্য ঝঙ্কার কণ না আদ্য ঝঙ্কার তাঁকর হচ্ছে উৎক জাতীয়তা পথ এই সমস্ত কথা হি সে বর্ণনা করছেন যেপরে তাঁকর কাব্য আসিলা প্রণয় বল্লরী তা জনপ্রিয় কাব্য কালীদাস অভিজ্ঞান শাকুন্তলম নাটকর অনুসরণর এ রচিত হয়েছে এ মানে যে প্রণয় প্রণয়বল্লরী কাব্য এ সাতটি স্বর্গ বিশিষ্ট সমগ্র কাব্যটি বঙ্গাশ্রী রাগরে রচিত হয়েওছি ପ୍ରଣୟ ବଲ୍ଲରୀର କଥାବସ୍ତୁ କ'ଣ ନା ହସ୍ତି ନା ନରପତି ଦୁଷ୍ମନ୍ତଙ୍କ ସହିତ କଣୁଅମନିଙ୍କ ପାଳିତା କନ୍ୟା ଶକୁନ୍ତଳାକୁ ମିଳନ ଦୁର୍ବାସାଙ୍କ ସାପ ଫଳରେ ଦୁଷ୍ମନ୍ତ ଶକୁନ୍ତଳାକୁ ଭୁଲି ଯାଇଛନ୍ତି ଦୁଷ୍ମନ୍ତ ମୁଦ୍ରିକା ପାଇଛନ୍ତି ଏବଂ ତାଙ୍କର ପୁନର୍ମିଳନ ଘଟିଛି ଏହା ହିଁ ହେଉଛି ମୁଖ୍ୟ କଥାବସ୍ତୁ ସେହିପରି ତାଙ୍କର ଏକ କାବ୍ୟ ଆସିଲା ତାଙ୍କର ଯେମିତି ଖଣ୍ଡକାବ୍ୟ ଅଯୋଧ୍ୟା ଦୃଶ୍ୟ ଅଯୋଧ୍ୟା ଦୃଶ୍ୟରେ ଶ୍ରୀରାମଙ୍କ ବନଗମନ ଠାରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଦୃଶ୍ୟ ଏଥିରେ ବର୍ଣ୍ଣିତ ହୋଇଅଛି ଏହା ତିନୋଟି ସହର ରେ ସମ୍ପୂର୍ଣ୍ଣ ହୋଇଅଛି ଏଥିରେ କରୁଣ ରସ ହିଁ ମୁଖ୍ୟ ରସ ଆମୂଳଚୂଳ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହା ଚଉଦ ଅକ୍ଷରୀ ବୃତ୍ତରେ ରଚିତ ବା ତାହାକୁ ଚତୁର୍ଦ୍ଦଶାକ୍ଷରୀ ବୃତ୍ତ ମଧ୍ୟ କୁହାଯାଇଥାଏ ଗଙ୍ଗାଧର ମେହେରଙ୍କ କ୍ଷୁଦ୍ର ରଚନା ଭାରତୀ ଭାବନା ଏହା ସତରଟି ପଦର ସମାହାର ଏଥିରେ କିଶୋରୀ ରାଧା ବା କୌଣସି ଗୋପୀ କୃଷ୍ଣଙ୍କୁ ଯେଉଁ କହିଥିବା ସ୍ନେହପୂର୍ଣ୍ଣ ତିରସ୍କାର শ্রীকৃষ্ণ করেছেন যেতবে শ্রীকৃষ্ণ চাল যাই যে মথুরা যে সে তিরস্কার করেছেন তাহার চিত্র এখানে স্থানিত হয়ে অদগুড়ি এক ভিন্ন অর্থ রই ভিন্ন অর্থ কখন না বা অন্য অর্থে সে ব্রিটিশ সাম্রাজ্যর বিরোধের যে উত্তোলন করছেন তাঁর কাব্যস্বর তা এর বর্ণিত হয়ে অ উকলা লক্ষ্মী গঙ্গাধর মেহরকর এক খণ্ডকাব্য କବି ଏଥିରେ ଉତ୍କଳର ବିବିଧ ପ୍ରାକୃତିକ ସୌନ୍ଦର୍ଯ୍ୟ ଫୁଟାଇବାକୁ ଚେଷ୍ଟା କରିଛନ୍ତି କବିଙ୍କର ଏଥିରେ ଯେଉଁ ତାଙ୍କର ସୌନ୍ଦର୍ଯ୍ୟବୋଧ ଜାତୀୟତା ଓ ଉତ୍କଳ ପ୍ରୀତିର ପରିଚୟ ମିଳିଥାଏ ପଦ୍ମିନୀ ଏହି କାବ୍ୟଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଅଛି ବୀରଙ୍ଗନା ପଦ୍ମିନୀଙ୍କ କାହାଣୀ ଏଥିରେ ବର୍ଣ୍ଣିତ ହୋଇଅଛି ଯେମିତି ଇତିହାସ ପ୍ରସିଦ୍ଧ ଯେଉଁ ଆମର ପଦ୍ମିନୀ ତାଙ୍କରି କଥାବସ୍ତୁ ଏଥିରେ ରଚିତ ହୋଇଅଛି ଏହା ଏକ ଐତିହାସିକ ଅସମ୍ପୂର୍ଣ୍ଣ କାବ୍ୟ ଅର୍ଘ୍ୟଥାଳି ଅର୍ଘ୍ୟଳି କବିଙ୍କ କବିତ୍ୱ ଓ ବ୍ୟକ୍ତିତ୍ୱର ଦୃଷ୍ଟାନ୍ତର ପରିପୂର୍ଣ୍ଣ ଅର୍ଘ୍ୟ ଥାଳିରେ ରାଧାନାଥ ଉତ୍କଳର ଯେଉଁ ବନ୍ଦନା କରିଛନ୍ତି ଗଙ୍ଗାଧର ସେହି ବନ୍ଦନାର ପ୍ରତିଧ୍ୱନି ମାତ୍ର କରିଛନ୍ତି ଗଙ୍ଗାଧରଙ୍କର କେତୋଟି ଯେଉଁ ଭକ୍ତିମୂଳକ ଗୀତି କବିତା ଜାଲନ୍ତୁ ଜାଣିବା ଯେମିତି ତାଙ୍କର ଭକ୍ତି ଅମୃତମୟ ମଧୁମୟ ଏହା ତାଙ୍କର ভক্তিভাবমূলক গীতি কবিতা এই সমস্ত কৃতি আলোচনার এ নিশ্চিত ভাবে গিয়ে প্রশ্ন আসে যে গঙ্গাধর মেহের সাথ্যের বা তাঁর সাথী বিশিষ্ট আভিমুখ্য কণ তাঁকর দুইটি বিশিষ্ট আভিমুখ্য সম্মুখক আসে যে অন্ত ললিত বিভব সব সবু কাব্যের অন্তঃসৌন্দর্য এবং বহির যে বহির সৌন্দর্য আলোচনা করছেন ঠিক সেইভাবে আধুনিক সাহিত্য স্রোত কাই সে হচ্ছেন আধুনিক যুগর কবি আধুনিক যুগের কবি হয়ে মধ্য তাঁকর সাথে বা তা কৃতি সাহিত্যের যে বিকাশ বৈচিত্র। মানে আধুনিক যুগের প্রাচীন কথাবস্তু কু প্রদান করে তাহার বিকাশ তাঁকর মূল লক্ষ্য লা